ଖଣ୍ଡିଏ କୌପୁନୀ ନଇଯାଇଥିବା ଦେହ ହେଉଛି ତାଙ୍କର ପରିଚୟ। ଏଭଳି ଅବସ୍ଥାରେ ସେ ଯେଉଁ ଚମତ୍କାର କରୁଛନ୍ତି ଆପଣ ଦେଖିଲେ ହଠାତ୍ ବିଶ୍ୱାସ କରିବେନି। ଆପଣଙ୍କ ଆଖି ଆପଣଙ୍କୁ ଧୋକା ଦେଲା ଭଳି ଅନୁଭବ ହେବ, କାରଣ ଇଏ ଏମିତି ଜଣେ ମଣିଷ ଯିଏ ବିନା ଦିଆସିଲ୍ରେ ଶୂନ୍ୟରେ ଦୀପ ଜାଳିପାରନ୍ତି। ବିଶ୍ୱାସ ହେଉନାହିଁ ଯଦି ଦେଖନ୍ତୁ ଏହି ଭିଡ଼ିଓକୁ। ଠାକୁରଙ୍କ ପାଖରେ ପରିକ୍ରମା କରିବା ପରେ ସେ ଦୀପଟିଏ ଆଣିଲେ। ନିଜ ହାତକୁ ସାମାନ୍ୟ ଭାବେ ନିଜ ଜଙ୍ଘରେ ସ୍ପର୍ଶ କରାଇବା ପରେ ଦୀପ ଜଳିଲା। ଦେଖିଲେ ତ ଚମତ୍କାର। ଏହି ଚମତ୍କାରୀ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏ ହେଉଛନ୍ତି ମଧ୍ୟପ୍ରଦେଶର ସୀତାରାମ ବାବା। ବୟସ ତାଙ୍କୁ ଏବେ 105 ବର୍ଷ। ଦେହରେ ବସ୍ତ୍ର ବୋଇଲେ କୌପୁନୀ ଖଣ୍ଡିଏ, ଆଉ ବୃଦ୍ଧାବସ୍ଥା ଲାଗି ଅଧା ଶରୀର ନଇଯାଇଛି। ହେଲେ ଏହି ଅବସ୍ଥାରେ ସେ ଚାଲନ୍ତି, ନିଜ କାମ ନିଜେ କରନ୍ତି। ମଧ୍ୟପ୍ରଦେଶର ଖାମଖେଡ଼ ଅଞ୍ଚଳରେ ତାଙ୍କର ପ୍ରସିଦ୍ଧି ରହିଛି। କୁହାଯାଏ ଏହି ବାବାଜୀ କେବଳ ସୀତାରାମ ଶବ୍ଦ ହିଁ ଉଚ୍ଚାରଣ କରନ୍ତି। ନର୍ମଦା କୂଳରେ ଥିବା ତୈଳି ଭଟିଆନ ଆଶ୍ରମରେ ଏହି ସାଧୁ ନିବାସ କରନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଏ ଜଣେ ସିଦ୍ଧ ସାଧକ। ଇଏ କେଉଁଠୁ ଆସିଲେ ସେ କଥା କାହାରିକୁ ଜଣାନାହିଁ। କୁହାଯାଏ ଏ ହିମାଳୟରେ ତପସ୍ୟା କରୁଥିଲେ। ସିଦ୍ଧିପ୍ରାପ୍ତ କରିବା ପରେ ସେ ଏହି ଗାଁକୁ ଚାଲି ଆସିଲେ। ଆସିବା ପରେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ମୌନ ସାଧନ କଲେ, ଆଉ ଯେଉଁଦିନ ମୌନବ୍ରତ ଭାଙ୍ଗିଲେ ସେବେଠାରୁ କେବଳ ସୀତାରାମ ଶବ୍ଦ ହିଁ ଉଚ୍ଚାରଣ କଲେ। ଆଉ ସେହି ଦିନଠାରୁ ଏହି ବାବାଜୀଙ୍କ ନାମ ସୀତାରାମ ବାବା ହୋଇଗଲା। ନାଗା ସମ୍ପ୍ରଦାୟର ଖାଣ୍ଡେଶ୍ୱରୀ ତପସାଧକ ହେଉଛନ୍ତି ସୀତାରାମ ବାବା। ଏହି ସମ୍ପ୍ରଦାୟର ସାଧୁମାନେ ଠିଆ ଠିଆ ସମସ୍ତ କାମ କରିଥାନ୍ତି। 10 ବର୍ଷ ପର୍ଯ୍ୟନ୍ତ ଏହି ସାଧନା କରିବା ପରେ ସମ୍ଭବତଃ ସେଥିଲାଗି ବାବାଜୀଙ୍କ ଅଧା ଶରୀର ନଇ ପଡ଼ିଛି। ବାବାଜୀ କାହାରିଠାରୁ ଅଧିକ ଦକ୍ଷିଣା ରଖନ୍ତି ନାହିଁ। ଯିଏ ଯେତେ ଦେଲେ ବି ସିଏ କେବଳ 10 ଟଙ୍କା ହିଁ ରଖନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଏହି ସନ୍ନ୍ୟାସୀ 1.5 ଲକ୍ଷ ଟଙ୍କା ଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।